ନୂଆବର୍ଷରେ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 2019ରେ ସରକାର ଆଣିଥିବା ପିଠା ଆମ ଗାଁ ଆମ ବିକାଶ ବିଜୁ ଯୁବ ବାହିନୀ ପରି ଯୋଜନା ସମ୍ପୂର୍ଣ୍ଣ ବନ୍ଦ। ବିରୋଧୀଙ୍କ ପ୍ରଶ୍ନ ପୁଣି ରାଜ୍ୟବାସୀଙ୍କୁ ଲଲିପପ୍ ଧରାଇବେନି ତ ରାଜ୍ୟ ସରକାର। ଦୁଇହଜାର ବାଇଶର ଖଟାମିଠା ଅନୁଭୂତି, 2023ର ସଂକଳ୍ପ, 24ରେ ରାଜ୍ୟରେ ଦ୍ୱିମୁଖୀ ଲଢ଼େଇ ଆଡ଼କୁ ଇସାରା କରୁଛି 22 ଉପନିର୍ବାଚନ ଫଳ। 22 ବର୍ଷର ସରକାର, 25 ବର୍ଷର ପ୍ରତିଷ୍ଠା ପାଳୁଛି ବିଜେଡି। 22ରେ ଆକ୍ରମଣାତ୍ମକ ବିଜେପି, 24 ଲଢ଼େଇର ନିର୍ଣ୍ଣାୟକ ମୋଡ଼କୁ ଅପେକ୍ଷା। ପୁଟିନଙ୍କ ଚକ୍ରବ୍ୟୁହ ଭେଦିପାରିବ ତ କ୍ରାଇମବ୍ରାଞ୍ଚ? ପ୍ରଶ୍ନ ଘେରରେ ରୁଷ ସାଂସଦ ପାଭେଲଙ୍କ ପୋଷ୍ଟମର୍ଟମ ରିପୋର୍ଟ, ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି ଡାକ୍ତର ଜାଣିଲେ କେମିତି? ତିନି ମହଲାରୁ ଖସି ପଡ଼ିଥିଲେ ବି ଦେହରେ କ୍ଷତଚିହ୍ନ ରହିଲାନି କେମିତି? ମାଷ୍ଟର କ୍ୟାଣ୍ଟିନ୍ରୁ ଆଉ ଜଣେ ସନ୍ଦିଗ୍ଧ ରୁଷୀୟ ନାଗରିକ ଜିଆର୍ପିରେ ଅଟକ। ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ସଂଗ୍ରାମର ସ୍ମୃତି ସତ୍ୟବାଦୀ ବନ ବିଦ୍ୟାଳୟକୁ ନେଇ ଚିନ୍ତା। ଲୋକସେବକ ମଣ୍ଡଳକୁ ପରିଚାଳନା ଦାୟିତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମେଡିସିନ ପରେ ଭାଇଟାମିନ୍ ଡି ବି ଫେକ୍, ପେନ୍କିଲରରେ କମିବନି ପେନ୍, ଓଡ଼ିଶାରେ ଫେକ୍ ମେଡିସିନର ବଡ଼ ରାକେଟ୍। କୋଭିଡ ମେଡିସିନରେ ବି କେଳେଙ୍କାରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ନ୍ୟୁଜିଲାଣ୍ଡର ଅକ୍ଲାଣ୍ଡରେ ନୂଆବର୍ଷର ପହିଲି ସୂର୍ଯ୍ୟ କିରଣକୁ ସ୍ୱାଗତ। ଦେଶ ଓ ରାଜ୍ୟରେ ଜିରୋ ନାଇଟ୍ର ଧୁମ୍, ନୂଆବର୍ଷ ପରିଣତ ହେଲାଣି ହିନ୍ଦୁ ଧାର୍ମିକ ଉତ୍ସବ, ମନ୍ଦିରରେ ବି ପ୍ରବଳ ଭିଡ଼। ନୂଆବର୍ଷରେ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 2019ରେ ସରକାର ଆଣିଥିବା ପିଠା ଆମ ଗାଁ ଆମ ବିକାଶ ବିଜୁ ଯୁବ ବାହିନୀ ପରି ଯୋଜନା ସମ୍ପୂର୍ଣ୍ଣ ବନ୍ଦ। ବିରୋଧୀଙ୍କ ପ୍ରଶ୍ନ ପୁଣି ରାଜ୍ୟବାସୀଙ୍କୁ ଲଲିପପ୍ ଧରାଇବେନି ତ ରାଜ୍ୟ ସରକାର। ଦୁଇହଜାର ବାଇଶର ଖଟାମିଠା ଅନୁଭୂତି, 2023ର ସଂକଳ୍ପ, 24ରେ ରାଜ୍ୟରେ ଦ୍ୱିମୁଖୀ ଲଢ଼େଇ ଆଡ଼କୁ ଇସାରା କରୁଛି 22 ଉପନିର୍ବାଚନ ଫଳ। 22 ବର୍ଷର ସରକାର, 25 ବର୍ଷର ପ୍ରତିଷ୍ଠା ପାଳୁଛି ବିଜେଡି। 22ରେ ଆକ୍ରମଣାତ୍ମକ ବିଜେପି, 24 ଲଢ଼େଇର ନିର୍ଣ୍ଣାୟକ ମୋଡ଼କୁ ଅପେକ୍ଷା। ପୁଟିନଙ୍କ ଚକ୍ରବ୍ୟୁହ ଭେଦିପାରିବ ତ କ୍ରାଇମବ୍ରାଞ୍ଚ? ପ୍ରଶ୍ନ ଘେରରେ ରୁଷ ସାଂସଦ ପାଭେଲଙ୍କ ପୋଷ୍ଟମର୍ଟମ ରିପୋର୍ଟ, ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି ଡାକ୍ତର ଜାଣିଲେ କେମିତି? ତିନି ମହଲାରୁ ଖସି ପଡ଼ିଥିଲେ ବି ଦେହରେ କ୍ଷତଚିହ୍ନ ରହିଲାନି କେମିତି? ମାଷ୍ଟର କ୍ୟାଣ୍ଟିନ୍ରୁ ଆଉ ଜଣେ ସନ୍ଦିଗ୍ଧ ରୁଷୀୟ ନାଗରିକ ଜିଆର୍ପିରେ ଅଟକ। ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ସଂଗ୍ରାମର ସ୍ମୃତି ସତ୍ୟବାଦୀ ବନ ବିଦ୍ୟାଳୟକୁ ନେଇ ଚିନ୍ତା। ଲୋକସେବକ ମଣ୍ଡଳକୁ ପରିଚାଳନା ଦାୟିତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମେଡିସିନ ପରେ ଭାଇଟାମିନ୍ ଡି ବି ଫେକ୍, ପେନ୍କିଲରରେ କମିବନି ପେନ୍, ଓଡ଼ିଶାରେ ଫେକ୍ ମେଡିସିନର ବଡ଼ ରାକେଟ୍। କୋଭିଡ ମେଡିସିନରେ ବି କେଳେଙ୍କାରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ନ୍ୟୁଜିଲାଣ୍ଡର ଅକ୍ଲାଣ୍ଡରେ ନୂଆବର୍ଷର ପହିଲି ସୂର୍ଯ୍ୟ କିରଣକୁ ସ୍ୱାଗତ। ଦେଶ ଓ ରାଜ୍ୟରେ ଜିରୋ ନାଇଟ୍ର ଧୁମ୍, ନୂଆବର୍ଷ ପରିଣତ ହେଲାଣି ହିନ୍ଦୁ ଧାର୍ମିକ ଉତ୍ସବ, ମନ୍ଦିରରେ ବି ପ୍ରବଳ ଭିଡ଼।